ଜୟ ଶ୍ରୀ ଜଗନ୍ନାଥ। ଆଜି ଏଇ ଯେଉଁ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଉଛି ଯେ କିଛି ଛୋଟ ଛୋଟ ଫଲୋଅର୍ସ ମାନେ କ୍ରିଏଟର୍ ଅଛନ୍ତି, ଯେଉଁମାନେ କି ନିଜର ଭ୍ୟୁ ପାଇଁ, ଫଲୋଇଂ ପାଇଁ, ଏସବୁ ଜିନିଷ ପାଇଁ ବେଶୀ ଟେନସନ୍ରେ ରହୁଛନ୍ତି। ସମସ୍ତଙ୍କୁ ଗୋଟେ କଥା ଖାଲି କହିବାର ଅଛି କି ଯେଉଁ ଛୋଟ କ୍ରିଏଟର୍, ଯେଉଁମାନେ ବଡ଼ କ୍ରିଏଟର୍ଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁମାନଙ୍କର ଲକ୍ଷାଧିକ ଫଲୋଅର୍ସ ଅଛନ୍ତି ବା ତାଙ୍କର ଫଲୋଇଂ ବି ବହୁତ ଅଛି, ତ ସେମାନଙ୍କ କଥା ଛାଡ଼ି ଦିଅନ୍ତୁ। ଆମ ଭଳିଆ ଯେଉଁମାନେ ଛୋଟ ଛୋଟ କ୍ରିଏଟର୍ ଅଛନ୍ତି, ତାଙ୍କର ପରସ୍ପରକୁ କେମିତି ସେମାନେ ହେଲ୍ପ କରିବେ, ସେଇ ଦିଗରେ ଆଗେ ଧ୍ୟାନ ଦେବା। ପ୍ରତ୍ୟେକ ପ୍ରତ୍ୟେକଙ୍କର ଭିଡ଼ିଓଟା ଦେଖିବା ବା ଫଟୋ ଲାଇକ୍, କମେଣ୍ଟ ଏସବୁ ଜିନିଷ କରିବା। ଯେତେ ଏନଗେଜ୍ ରହିବେ, ସେତେ ହେଉଛି ତାଙ୍କର ଭିଡ଼ିଓର ଭ୍ୟୁ ବଢ଼ିବ। ଆଉ ଭ୍ୟୁ ଉପରେ ହିଁ ଡିପେଣ୍ଡ କରେ ସମସ୍ତଙ୍କର ମନିଟାଇଜେସନ୍। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛି। ମୋର ବି ବେଶୀ ନାହାନ୍ତି ଫଲୋଅର୍ସ, ଅଳ୍ପ ଫଲୋଅର୍ସ ଅଛନ୍ତି। କିନ୍ତୁ ମୁଁ କିନ୍ତୁ ଜାଣିନଥିଲି ଯେ ଫେସବୁକ୍ରୁ ବି ପଇସା ଆସିବ, ଯେଉଁଥିପାଇଁ କି ମୁଁ ମଝିରେ କାମ ବନ୍ଦ କରିଦେଇଥିଲି। ନହେଲେ ମୋର ବି ବହୁତ ଅଳ୍ପ ଫଲୋଅର୍ସରେ ବହୁତ ଅଧିକା ଭ୍ୟୁ ଆସୁଥାଏ। କିନ୍ତୁ ମୁଁ ଜାଣିନଥିଲି ଯେ ଆକ୍ଚୁଆଲି ଫେସବୁକ୍ରୁ ପଇସା ଆସିବ ବୋଲି। କିଛି ଭାଇମାନଙ୍କର ଭିଡ଼ିଓ ଦେଖିଲି, ତାପରେ କିଛି ଲୋକଙ୍କର ବି ଦେଖିଲି। ମୋର ଜଣେ ଅତି କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ, ସେ ମଧ୍ୟ ଆଜି ଫେସବୁକ୍ରୁ ମନିଟାଇଜେସନ୍ ହେଇକି ପଇସା ପାଉଛି। ତ ତାପରେ ଦେଖିଲି ଯେତେବେଳେ, ତାପରେ ମୁଁ ପୁଣି କାମ ଷ୍ଟାର୍ଟ କଲି। ତେଣୁ ସମସ୍ତଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ ରହିବ ଯେ ପରସ୍ପରକୁ ହେଲ୍ପ କରିବା। ଆଉ ଯେତେ ଆପଣଙ୍କର ଫଲୋଅର୍ସ ବଢ଼ିବ, ଭ୍ୟୁ ବଢ଼ିବ, ସେଇ ଅନୁସାରେ ଆପଣ ପଇସା କମେଇ ପାରିବେ। ଆଉ ଯଦି ଆପଣ ଯଦି ପରସ୍ପରକୁ ହେଲ୍ପ ନ କରିବେ, ତାହେଲେ ପଇସା ରୋଜଗାର କରିବା କଥା ଫେସବୁକ୍ରୁ ଭୁଲିଯିବେ। କାରଣ ଆପଣ ଯଦି କାହାକୁ ସାହାଯ୍ୟ କରିଥିବେ, ତ ସିଏ ଆପଣଙ୍କୁ ବି ସାହାଯ୍ୟ କରିବ। ଯେମିତିକି ମୋତେ ଯେତେ ଜଣ ପ୍ରାୟ, ମୁଁ ଯେବେଠୁ କାମ ଷ୍ଟାର୍ଟ କଲିନି, ମୋତେ ଯେତେ ଜଣ ଫଲୋ ଦେଉଛନ୍ତି, ମୁଁ ସମସ୍ତଙ୍କୁ ପ୍ରାୟ ଫଲୋ ବ୍ୟାକ୍ ଦେଉଛି, ତାଙ୍କର ପ୍ରତ୍ୟେକ ପୋଷ୍ଟ ଦେଖୁଛି, ଭଲ ମନ୍ଦ ସବୁ ଜିନିଷ କଥା ହେଉଛେ। ସେମିତି ଆପଣମାନେ ବି ଧ୍ୟାନ ଦିଅନ୍ତୁ, ଆଗକୁ ନିଶ୍ଚିତ ବଢ଼ିବେ। ଆଉ ଆପଣ ବଢ଼ିବା ସହିତ ଅନ୍ୟମାନଙ୍କୁ ବି ବଢ଼େଇବାରେ ସାହାଯ୍ୟ କରିବେ। ଜୟ ଶ୍ରୀ ଜଗନ୍ନାଥ।